ଲୋଭୀ ରଘୁ ଦହିବରା ବାଲା। ଚିଆଳିଆ ଗାଁର ରଘୁ ନାମକ ଜଣେ ଦହିବରା ବାଲା ତାର ସ୍ତ୍ରୀ ରେଶ୍ମା ସହିତ ରହୁଥିଲା। ରଘୁର ଗାଁରେ ଗୋଟେ ଦୋକାନ ଥିଲା। ସେଠି ସିଏ ଦହିବରା ବନେଇକି ବିକୁଥିଲା। ପୁରା ରାଜକନିକାରେ କେବଳ ରଘୁର ହିଁ ଗୋଟିଏ ସ୍ଵାଦିଷ୍ଟ ଦହିବରା ଦୋକାନ ଥିଲା। ସେଥିପାଇଁ ସମସ୍ତେ ସେଠିକି ଦହିବରା ଖାଇବାକୁ ଆସୁଥିଲେ। ରଘୁ ତାର ଦହିବରାର ପ୍ଲେଟ 15 ଟଙ୍କା ହିଁ ରଖିଥିଲା। ଗୋଟେ ଦିନ ସକାଳେ ବସ୍, ମୋ ଦୋକାନରେ ଏଇଭଳି ଭିଡ ଲାଗିକି ରହିଥାଉ ଆଉ ମୋ ବେପାର ଏଇଭଳି ଚାଲିଥାଉ। ଠିକ୍ ସେତିକି ବେଳେ ଗାଣ୍ଡୁଆ ନାମର ଜଣେ ଲୋକ ରଘୁ ପାଖକୁ ଆସିଲା ଆଉ କହିଲା, ରଘୁ ଭାଇ, ଏଇ ନିଅ 30 ଟଙ୍କା 2 ପ୍ଲେଟର। ତମ ଦହିବରା ବହୁତ ବଢିଆ ଲାଗୁଥିଲା। ରଘୁ ଭାଇ, ଗୋଟେ କଥା କହିବି, ମୁଁ କାଲି କଟକ ସହର ଯାଇଥିଲି। ସେଠି ଦହିବରା ଖାଇଲି, କିନ୍ତୁ ସେଠି ପ୍ଲେଟ 40 ଟଙ୍କା, ଜାଣିଛଟି? ଏହା କହି ଗାଣ୍ଡୁଆ ସେଠୁ ପଳେଇଲା। ତା କଥା ଶୁଣି ରଘୁ ଭାବିଲା, ଆରେ, କଟକରେ ତ ଏତେ ଟଙ୍କା ବିକୁଛନ୍ତି ଆଉ ମୁଁ ଏଠି 15 ଟଙ୍କାରେ ବିକୁଛି। ଏଥିରେ ମତେ କିଛି କରିବାକୁ ପଡିବ। ଏହା କହି ରଘୁ ଘରକୁ ଗଲା ଆଉ ତା ସ୍ତ୍ରୀକୁ ସବୁ କଥା କହିଲା। କିପରି ସହରରେ ଦହିବରାର ଦାମ 40 ଟଙ୍କା। ଏକଥା ସବୁ ଶୁଣିଲା ପରେ ତା ସ୍ତ୍ରୀ କହିଲା, ଦେଖ, ଯଦି ସହରରେ ଏହି ଦହିବରାକୁ 40 ଟଙ୍କାରେ ବିକୁଛନ୍ତି, ତାହେଲେ ଆମେ ଗୋଟେ କାମ କରିବା। କାଲିଠାରୁ ଆମେ ଦୋକାନରେ ଦହିବରା ପ୍ଲେଟ 30 ଟଙ୍କାରେ ବିକିବା। ତା ପରଦିନ ରଘୁ ଦୋକାନକୁ ଯାଇ ପ୍ରଥମେ ତା ବୋର୍ଡରୁ ପୁରୁଣା ପ୍ଲେଟର ଦାମ ଲିଭାଇ ସେଠି 40 ଟଙ୍କା ଲେଖିଦେଲା। ଠିକ୍ ସେହି ସମୟରେ 2 ଗ୍ରାହକ ତା ଦୋକାନକୁ ଆସିଲେ। ରଘୁ ଭାଇ, ଦିଟା ଦହିବରା ପ୍ଲେଟ ଦବ। ଆରେ, ଦହିବରା ଦାମ 15 ଟଙ୍କାରୁ 40 ଟଙ୍କା ହେଇଯାଇଛି। ହଠାତ୍ ଏତେ ଟଙ୍କା ବଢେଇଦେଲ? ଦେଖ ଭାଇ, ମୁଁ ବା କଣ କରିପାରିବି? ଦିନକୁ ଦିନ ସବୁ ଦରଦାମ ବଢି ବଢି ଚାଲିଛି। ଆଉ ଇଏ 15 ଟଙ୍କାରେ କଣ ମତେ ପୋଷଉଛି? ତମକୁ ଯଦି ଠିକ ଲାଗୁନାହିଁ, ତମେ ଗାଁରୁ ସହର ଯାଇକି ବୁଝିକି ଆସୁନ। ସବୁଠି ସେଇଆ ରେଟ୍। ହଉ, ଠିକ ଅଛି। ଆମେ ଆଉ କଣ କରିପାରିବୁ? ଯୋଉଠି 2 ପ୍ଲେଟ ଦହିବରା ଖାଉଥିଲୁ, ଆଜି ସେଇଠି ଗୋଟେ ଗୋଟେ ପ୍ଲେଟ ଦିଅ ଆଉ। ଏହା କହି ଗ୍ରାହକ ଗୋଟେ ଗୋଟେ ପ୍ଲେଟ ଦହିବରା ଖାଇକି ସେଠୁ ପଳେଇଲେ। ଲୋକ ମଧ୍ୟ ଦହିବରାର ରେଟ୍ ଦେଖି କିଛି ଲୋକ ସେଠୁ ଫେରିଗଲେ, ତ ଆଉ କିଛି ଲୋକ ମାତ୍ର ଗୋଟେ ଲେଖା ପ୍ଲେଟ ଖାଇ ପଳେଇଲେ। ଏହିପରି ରଘୁ ପାଖରେ କିଛି ଦହିବରା ବଳି ପଡ଼ିଲା। ସେହି ଦହିବରା ନେଇ ରଘୁ ଘରକୁ ଗଲା। ଶୁଣୁଛ, ଆଜି ମୁଁ ଲୋଭରେ ଦହିବରା ଦାମ 15 ଟଙ୍କାରୁ 40 ଟଙ୍କା କରିଦେଲି। ସେଥିପାଇଁ କିଛି ଦହିବରା ବଳି ପଡିଲା। ଦେଖିଲ ତ, ସବୁବେଳେ ତୁମର ଅଧିକା ଲୋଭ। ସେଥିପାଇଁ ଆଜି ଆମର କେତେ ଦହିବରା ନଷ୍ଟ ହେଲା। କାଲିଠାରୁ ତୁମେ ଦୋକାନରେ ଦହିବରା ଦାମ 40 ଟଙ୍କା କାଟି 30 ଟଙ୍କା କରିବ। ଏହା ପରେ ରଘୁ ଘରେ ବସି ବସି ଭାବିଲା, ଯଦି କାଲି ମୁଁ ଦହିବରା ଦାମ କମେଇଦେବି, ତାହେଲେ ତ ମୋ ଲାଭ କମିଯିବ। ମୁଁ ଗୋଟେ କାମ କରିବି, ଆଜି ଦହିବରା ସାଇଜ ଛୋଟ ଛୋଟ କରିଦେବି ଆଉ 30 ଟଙ୍କାରେ 6ଟା ଲେଖା ଦହିବରା ଦେବି। ଏହା ଭାବି ରଘୁ ତା ସ୍ତ୍ରୀକୁ କହିଲା, ଆଜି ଦହିବରା ସାଇଜ ଛୋଟ ଛୋଟ କରିବା ଆଉ ସବୁ ଆଣରେ ଅଧିକା ଦହିବରା କରିବା। ମୋତେ କିନ୍ତୁ କିଛି ଠିକ ଲାଗୁନାହିଁ। ତୁମକୁ ମୁଁ ବାର ବାର ମନା କରୁଛି, ଏମିତି କାମ କର ନାହିଁ। କିନ୍ତୁ ରଘୁ ତା କଥାକୁ ଖାତିର କଲା ନାହିଁ ଆଉ ପରଦିନ ସକାଳେ ତା ଦୋକାନ ବୋର୍ଡରେ ଦହିବରା ପ୍ଲେଟର ମୂଲ୍ୟ 40 ଟଙ୍କାକୁ କାଟି 30 ଟଙ୍କା ଲେଖିଦେଲା। ଏହାପରେ ପୂର୍ବ ପରି ଲୋକ ଆସି ତା ଦୋକାନରେ ଖାଇଲେ। ଆରେ, ଆଜି କଣ ରଘୁ ଭାଇର ବରାର ସାଇଜ ଏତେ ଛୋଟ ଛୋଟ କରିଦେଇଛି? ମୁଁ ଗୋଟେ ପ୍ଲେଟ ଖାଇଲି, ହେଲେ ମୋର ପେଟ ତ ବିଲକୁଲ ପୁରିଲାନି। ହଁ ରେ, ତୁ ଠିକ କହୁଛୁ। ଏ ରଘୁ ଭାଇର ଲୋଭ ଦିନକୁ ଦିନ ବଢିବାକୁ ଲାଗିଛି। କାଲି ଦହିବରାର ଦାମ ହଠାତ୍ 15 ଟଙ୍କାରୁ 40 ଟଙ୍କା କରିଦେଇଥିଲା, ଆଉ ଆଜି ଦହିବରାର ରେଟ୍ କମେଇ ଦେଇଛି, ହେଲେ ଦହିବରାର ସାଇଜ ଛୋଟ ଛୋଟ କରିଦେଇଛି। କାଲିଠାରୁ ଆଉ ଏହା ଦୋକାନକୁ ଆସିବା ନାହିଁ। ଏହା କହି ସେଠୁ ସମସ୍ତେ ରାଗି ପଳାଇଲେ। ରଘୁ ଦୋକାନରେ ବହୁତ ଲୋକ କଥାବାର୍ତ୍ତା ହେଇକି ସେଠାରୁ ମଧ୍ୟ ପଳାଇ ଯାଉଥାନ୍ତି। ଦୋକାନରେ ଶେଷକୁ ବହୁତ ଦହିବରା ବଳି ପଡ଼ିଲା। ଆରେ ବାପରେ, ଏତେ ଦହିବରା ବଳି ପଡିଲା। ଇଏ ସବୁ ନଷ୍ଟ ହେଇଯିବ। ମୋର ତ ଆଜି ପୁରା ଲସ୍ ହେଇଗଲା। ଯେତେ ଟଙ୍କା ଖର୍ଚ୍ଚ କରିଥିଲି ଦହିବରା ତିଆରି କରିବା ପାଇଁ, ସେତିକି ବି ଉଠିଲାନି। ଏମିତି କିଛି ଦିନ ଗଲା। ରଘୁ ଦୋକାନ ବାଲା ସବୁବେଳେ ଦୋକାନ ଖୋଲି ବସେ, କିନ୍ତୁ କେହି ଗ୍ରାହକ ତା ପାଖକୁ ଆସୁନଥାନ୍ତି। ହେ ଭଗବାନ, ମୋର କଣ ହେଇଗଲା? ଜମା ବେପାର ହଉନାହିଁ। ଦହିବରା ଖାଇବାକୁ କେହି ଆସୁନାହାନ୍ତି। ଭଗବାନ, ମତେ କ୍ଷମା କରିଦିଅ। ମୁଁ ଆଉ କେବେ ଲୋଭ କରିବିନି।
ସାଙ୍ଗମାନେ, ଆପଣଙ୍କୁ ଏଇ ଚ୍ୟାନେଲ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବେ।